ଶ୍ରୋତାବନ୍ଧୁ, ଭକ୍ତି ପ୍ରଗାଢ଼ ହେଲେ ଗୋଟେ ସାଧାରଣ ମଣିଷ ଅସାଧାରଣ ମଣିଷରେ ପରିଣତ ହୁଏ। ବିବିଧ ଭାବକୁ ନେଇକି ଏ ଜଗତ, ତନ୍ମଧ୍ୟରୁ ଭକ୍ତି ଭାବ ଅନ୍ୟତମ। ଆଜି ଆମେ ସେମିତି ଜଣେ ଭକ୍ତିପ୍ରବଣ କବିଙ୍କୁ ଶୁଣିବା, ଭକ୍ତ କବି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ସମ୍ଭବତଃ 1729 ଖ୍ରୀଷ୍ଟାବ୍ଦରେ ପୁରୀ ଜିଲ୍ଲାର ରଣପୁର ଅଞ୍ଚଳରେ ଭୂମିଷ୍ଠ ହୋଇଥିଲେ। ଗ୍ରାହସ୍ଥ ଜୀବନରେ ତାଙ୍କର ନାମ ଥିଲା ବୈରାଗୀ ଚରଣ ଓ ସନ୍ନ୍ୟାସ ଗ୍ରହଣ କରିବା ପରେ ସେ ପରିଚିତ ହୋଇଥିଲେ ଭକ୍ତଚରଣ ନାମରେ। ସେ ଥିଲେ ମଧ୍ୱାଚାର୍ଯ୍ୟ ସମ୍ପ୍ରଦାୟର ବୈଷ୍ଣବ ଏବଂ ତାଙ୍କର ଆରାଧ୍ୟ ଦେବତା ଥିଲେ ବୃନ୍ଦାବନ ଚନ୍ଦ୍ର ଶ୍ରୀକୃଷ୍ଣ। ଭକ୍ତଚରଣ ଦାସ ତାଙ୍କର ଭକ୍ତିମତାକୁ ନେଇ ଅପୂର୍ବ କବିତ୍ୱର ଅଧିକାରୀ ହୋଇପାରିଥିଲେ। ତାଙ୍କ ଲେଖନରୁ ନିଃସୃତ ହୋଇଥିଲା ମଥୁରା ମଙ୍ଗଳ, ଗୋପ ମଙ୍ଗଳ, ମନଃ ଶିକ୍ଷା, କଳା କଳେବର ଚଉତିଶା ଓ ମନବୋଧ ଚଉତିଶା। ଏତଦ୍ ବ୍ୟତୀତ ତାଙ୍କ ଦ୍ୱାରା ବୈଦ୍ୟଶାସ୍ତ୍ର ଶୀର୍ଷକ ଏକ ଗ୍ରନ୍ଥ ରଚିତ ହୋଇଥିବା ଜଣାଯାଏ। ଗୋପମଙ୍ଗଳ ଓ ବୈଦ୍ୟଶାସ୍ତ୍ର ଗ୍ରନ୍ଥଦ୍ୱୟ ଅଦ୍ୟାବଧି ଅପ୍ରକାଶିତ ହୋଇଥିବା ଆଲୋଚକମାନେ କହନ୍ତି। ଶ୍ରୋତାବନ୍ଧୁ, ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା ଏକ ବହୁ ଜନପ୍ରିୟ ଚଉତିଶା। ଏହା ଏକ ଦାର୍ଶନିକ ଏବଂ ତତ୍ତ୍ୱପୂର୍ଣ୍ଣ କବିତା, ଯେଉଁଥିରେ କବି ମନକୁ ଉପଦେଶ ଦେଇଛନ୍ତି। ମନ କହିଲେ ମଣିଷର ଚିନ୍ତନ। ମଣିଷ ତାର ମନ ଦ୍ୱାରା କି ପ୍ରକାର ଭାବନାତ୍ମକ ଦିଗକୁ ଉର୍ଦ୍ଧାୟିତ ହୋଇପାରିବ, ତାରି ଉପରେ ଏହା ଏକ ଦାର୍ଶନିକ ଅଭିବ୍ୟକ୍ତି କହିଲେ କିଛି ଭୁଲ ହେବନି। ଏହାର ସରଳ ତରଳ ପଦାବଳୀ ଓ ଦାର୍ଶନିକ ଅନୁଚିନ୍ତା ମୋହ ମାୟାଗ୍ରସ୍ତ ସଂସାରୀ ମଣିଷକୁ ସତର୍କ ଆଉ ସଚେତନ କରେଇଦିଏ। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣିବା ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା। ମନବୋଧ ଚଉତିଶା, କବି ଭକ୍ତଚରଣ ଦାସ। କହଇ ମନ ଆରେ ମୋବଲ କର, କହଇ ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ। ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ। ଗଲେଣି ତୋ ସଙ୍ଗକୁ ଯେତେକ ଜନ, ଗଲେଣି ତୋ ସଙ୍ଗକୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୁଲୁ, ଗାଢ଼େ ମଜ୍ଜିଣ ନିତ୍ୟେ ଧନ ଅର୍ଜିଲୁରେ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ। ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧି ହୋଇବେରେ। ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଭଜ ଏବେ ଶ୍ରୀଗୁରୁରେ। ଊଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସରେ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାରରେ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାରରେ। ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସିଙ୍କିରେ। ଛାର ଦେହକୁ ମନ କରିଛୁ ସଜ, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜରେ। ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଅ ଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ାରେ। ଯମ ଯେ ନ ଜାଣଇ ବାଳୁତ ଯୁବା, ଜୀଇଁବୁ ବୋଲି ମନେ କରିଛୁ ଅବାରେ। ଯେଣେ ହେ ଏଥେ କେହି ନାହିଁ ଅମର, ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାରରେ। ଝୋଲା ଗନ୍ଥା ପାଛୋଡ଼ା ପିନ୍ଧାକୁ ରସୁ, ଝାଡ଼ ସଂସାରେ ମନ ନ ବୁଝି ପଶୁରେ। ଝୁଣ୍ଟ ପଡ଼ିଲେ ଉଠି ପାରିବୁ ନାହିଁ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁରେ। ନିଶି ଦିବସେ ଥୟ ନୋହୁନା ମନ, ନିଶି ଦିବସେ ଥୟ ନୋହୁନା ମନ, ନିଦ୍ରାରେ ଦେଖୁଅଛୁ ଯଥା ସ୍ୱପନରେ। ନ ଯିବେ ସଙ୍ଗେ କେହି ଯିବୁ ତୁ ଏକା, ନାମ ମାତ୍ର ଅଟଇ ପଥକୁ ସଖାରେ। ଟାଣ କରିଛୁ ମନ ସବୁ ମୋହରି, ଟଳି ପଡ଼ିଲେ କେହି ନୁହେଁ କାହାରିରେ। ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତୋ ଦେହେ ପୁରୀରେ। ଠିକେ ମୁଁ କହୁଅଛି କର ମୋ କଥା, ଠିକେ ମୁଁ କହୁଅଛି କର ମୋ କଥା, ଠିକେ ତୋ ଦେହ ଅଛି ଶୂନ୍ୟ ଦେବତାରେ। ଠକି ଯିବୁଟି ଠିକି ମୁଣ୍ଡ ପଡ଼ିଲେ, ଠିକେଣ ଗୁରୁ ସେବା କର ତୁ ଭଲେରେ। ଡାକି କହୁଛି ମନ ଡାକ ଗୋବିନ୍ଦ, ଡାକି କହୁଛି ମନ ଡାକ ଗୋବିନ୍ଦ, ଡର ଜଞ୍ଜାଳ ଯାଉ ତୋହରି ହୃଦରେ। ଡେରି ଥାନ୍ତି ଶ୍ରବଣ ଭକ୍ତ ଡାକକୁ, ଡଙ୍ଗା ଯେହ୍ନେ ଜଳରେ ଯାହା ପଛକୁରେ। ଢୋଲ ଯେସନେ ଢାଉଁ ଢାଉଁ ବାଜଇ, ଢାଳେ ତହିଁ ଭିତରେ କିଛି ହିଁ ନାହିଁରେ। ଢାଙ୍କି ରହିଛି ଦେହ ସବୁଠି ତୁଚ୍ଛ, ଢଳି ପଡ଼ିଲେ ସବୁ ହେବଟି ମିଛରେ। ଏଣେ ତୁ ଦେଇଥିଲେ ତେଣେ ପାଇବୁ, ଏଣେ ତୁ ଦେଇଥିଲେ ତେଣେ ପାଇବୁ, ଅଣ ଆୟତ୍ତ ବେଳେ କି ଘେନି ଯିବୁରେ। ଅଣନିଶ୍ୱାସୀ ହୋଇ ରହିବୁ ଦିନେ, ଅଣନିଶ୍ୱାସୀ ହୋଇ ରହିବୁ ଦିନେ, ଅନେକ ଦୁଃଖ ଦେବେ ଯମ ଭୁବନରେ। ତୁ ଯେ ବୋଲୁ ମୋର ଅର୍ଜିଲା ଧନ, ତୁ ଯେ ବୋଲୁ ମୋହର ଅର୍ଜିଲା ଧନ, ତୋ ଦେହ ନୁହେଁ ତୋର ଦେଖ ଏ ମନରେ। ତୋହରି ସଙ୍ଗୁ ମନ ଗଲେଣି କେତେ, ତୁ ମିଥ୍ୟା କଥାକୁ ତ ଯାଉ ପରତିରେ। ଥିଲେ ଏ ସଂସାରରେ ଯେତେ ନୃପତି, ଥୟ କରିକେ ଭୋଗ କଲା ଏ ପୃଥ୍ୱୀରେ। ଥିଲେ ଏ ସଂସାରରେ ଯେତେ ନୃପତି, ଥୟ କରିକେ ଭୋଗ କଲା ଏ ପୃଥ୍ୱୀରେ। ଥୋଇଲା ଧନ ତୋର ଖଣ୍ଟ ଖାଇବେ, ଥୋଇଲା ଧନ ତୋର ଖଣ୍ଟ ଖାଇବେ, ଥାନେ ତୋହରି ଘର କରି ରହିବେ ରେ। ଦେହେ ପୁରିଛି ତୋର ଅଶେଷ ରୋଗ, ଦେହେ ପୁରିଛି ତୋର ଅଶେଷ ରୋଗ, ଦିନା ଚାରିକେ ସିନା ଏ ସୁଖ ଭୋଗରେ। ଦଣ୍ଡେ ହେ କେହି ତୋତେ ରଖିବ ନାହିଁ, ଦଣ୍ଡୁ ଯେ ଥିବ ଯମ ଡଗର ନେଇରେ। ଧର୍ମ ଅଧର୍ମ କଥା ନ ଜାଣୁ ତୁହି, ଧନ୍ଦି ହେଉଛୁ ଧନ ଅର୍ଜିବା ପାଇଁରେ। ଧୋକା ରଖିଲେ ଧନ୍ଦା ଫିଟିବ ନାହିଁ, ଧର୍ମରେ ଆତଯାତ ହେଉଛି ମହିରେ। ନିନ୍ଦିତ କର୍ମ କଲେ ନିନ୍ଦା ପାଇବୁ, ନରକେ ପଡ଼ି କେତେ ଦୁଃଖ ସହିବୁରେ। ନିମିଷେ ମାତ୍ର ମୁଖେ ନ ବୋଲୁ ହରି, ନାଶ ହେତୁକୁ କିମ୍ବା ଅଛୁ ଆବୋରିରେ। ପାହିଲେ ନିଶି ଯେହ୍ନେ ରବି ଉଦୟ, ପଦ୍ମଲୋଚନ ସବୁ ଦେହେ ଉଦୟରେ। ପ୍ରଭୁଙ୍କୁ ଆଶ୍ରେ କର ତରିବୁ ଯେବେ, ପାଦ ପଦ୍ମରେ ଚିତ୍ତ ଦିଅ ତୁ ଏବେରେ। ଫୁଲ ଯେସନେ ଫୁଲେ ଫୁଲେ ବିହରେ, ଫୁଲ ଯେସନେ ଫୁଲେ ଫୁଲେ ବିହରେ, ଫୁଲ ସମୀରେ ଆଉ ନ ଦିଶେ ତାରେରେ। ଫଳ ସଂସାରେ ଲାଭ ହରି ଭାଜନ, ଫଳ ସଂସାରେ ଲାଭ ହରି ଭାଜନ, ଫାଶ ଗଳାକୁ କିମ୍ବା କରିଛୁ ଧନରେ। ବେଳକୁ ବେଳ ତୋତେ କହୁଛି ମୁହିଁ, ବାନ୍ଧିଳ ନେବେ ଯମ କି ଦୁଃଖ ଦେଇରେ। ବିକଳେ କାନ୍ଦୁଥିବୁ ଆକୁଳ ହୋଇ, ବେଳହୁଁ ଆଶ୍ରେ କରି ଭଜ ଗୋସାଇଁରେ। ଭେଳା ବୁଡ଼ିବ ହେଳା କଲେ କହୁଛି, ଭେଳା ବୁଡ଼ିବ ହେଳା କଲେ କହୁଛି, ଭଙ୍ଗା ନାବରେ କେବା ସିନ୍ଧୁ ତରିଛି ରେ। ଭାବକୁ ନିକଟ ସେ ଅଭାବେ ଦୂର, ଭାବକୁ ନିକଟ ସେ ଅଭାବେ ଦୂର, ଭକତ ଦାସ କହେ ଜୀବନ ଛାରରେ। ମିଥ୍ୟା ମାୟା ସଂସାର ନୁହେଁ କାହାରି, ମିଥ୍ୟା ମାୟା ସଂସାର ନୁହେଁ କାହାରି, ମଲା ବୋଲିଣ ଦିନେ ପଡ଼ିବ ହୁରିରେ। ମହି ଭିତରେ କେହି ଦେଖିବ ନାହିଁ, ମଲା ବୋଲି କାନ୍ଦୁଛୁ ମରିବୁ ତୁହିରେ। ଜନମ ହେଲେ ପ୍ରାଣୀ ଅବଶ୍ୟ ମରି, ଜନମ ହେଲେ ପ୍ରାଣୀ ଅବଶ୍ୟ ମରି, ଯଶ ରଖିବୁ ଯେବେ ଭଜ ଶ୍ରୀହରିରେ। ଯମ ବାନ୍ଧି ନେବଟି ହେବୁ ମେଲାଣି, ଯମ ବାନ୍ଧି ନେବଟି ହେବୁ ମେଲାଣି, ଜଗନ୍ନାଥ ମହିମା ଏଡ଼ିକି ଆଣିରେ। ରଙ୍ଗ ପସରା ସିନା ଭବସାଗର, ରଙ୍ଗ ଭିତରେ ଅଛି କିନାର ଖାର ହେ। ରୂପ ପ୍ରତିମାକୁ ତୁ ପରତେ ନ ଯା, ରୂପ ପ୍ରତିମାକୁ ତୁ ପରତେ ନ ଯା, ରହିବେ ନାହିଁ କେହି ରାଜା ପରଜାରେ। ଲୋଚନେ ଦେଖି କର୍ଣ୍ଣେ ଶୁଣୁଛୁ ନୀତି, ଲୋଭ କରି ଅର୍ଜିଛୁ ଧନ ସମ୍ପତ୍ତିରେ। ଲୋଭଟି ସବୁ ନାଶ କରଇ ମନ, ଲୋଡ଼ିଲେ ନ ପାଇବୁ ଆଉ ଜୀବନରେ। ବିଅର୍ଥେ ବହିଅଛୁ ଦୁର୍ଲଭ ଦେହ, ବିଅର୍ଥେ ବହିଅଛୁ ଦୁର୍ଲଭ ଦେହ, ବିଷୟା ବିଷେ ଆଉ ନବଳା ସ୍ନେହରେ। ବୁଡ଼ି ଜୀବଟି ମୂଳ ଲାଭ ସରିବ, ବୁଡ଼ି ଜୀବଟି ମୂଳ ଲାଭ ସରିବ, ବେଳହୁଁ ଆଶ୍ରେ କରି ଭଜ ମାଧବରେ। ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅତୁ ମନ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅତୁ ମନ, ସରିଲେ ନ ପାଇବୁ ଆଉ ଜୀବନରେ। ଶ୍ରୀକୃଷ୍ଣ ନାମ ଗୋଟି କର ଭଜନ, ଶ୍ରୀକୃଷ୍ଣ ପଦ୍ମ ପାଦେ କରତୁ ଧ୍ୟାନରେ। ସନ୍ତୋଷ ଚିତ୍ତେ ତୁହି ହରିଙ୍କି ଭଜ, ସଂସାରେ ପଡ଼ି ଆଉ ନ ପାଅ ଲାଜରେ। ସବୁଟି ମିଛ ହରି ନାମଟି ସତ, ସବୁଟି ମିଛ ହରି ନାମଟି ସତ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅତୁ ଚିତ୍ତରେ। ସତ୍ୟ ମଣୁଛୁ ତୁହି ଭବସାଗର, ସରି ଯାଉଛି ପରମାୟୁ ତୋହରରେ। ସନ୍ତୋଷ ହୋଇ ଦୃଢ଼େ ଭଜ ଶ୍ରୀହରି, ଶୋକ ସାଗରୁ ଯେବେ ହୋଇବୁ ପାରିରେ। ହୁଡ଼ିଲେ ଯେତେ ଜନ ହରି ନାମକୁ, ହୁଡ଼ିଲେ ଯେତେ ଜନ ହରି ନାମକୁ, ହୀନ ଗତିକି ଗଲେ ବୁଡ଼ି ତଳକୁ ରେ। ହଜିଲେ ଦେହ ଆଉ ପାଇବୁ ନାହିଁ, ହଜିଲେ ଦେହ ଆଉ ପାଇବୁ ନାହିଁ, ହାଟ ବସାଇଥିବେ ତୋ ଦେହ ପାଇଁରେ। କ୍ଷୟ ଦୁର୍ଲଭ ଦେହ ହୋଏ ଆୟୁଷ, କ୍ଷୟ ନ ଯିବ ନାମ ହୃଦରେ ଘୋଷରେ। କ୍ଷୟ ଦୁର୍ଲଭ ଦେହ ହୋଏ ଆୟୁଷ, କ୍ଷୟ ନ ଯିବ ନାମ ହୃଦରେ ଘୋଷରେ। ଛାର ଦେହକୁ ମନ ନ ଯା ବିଶ୍ୱାସ, ଛାର ଦୁର୍ବୁଦ୍ଧି କହେ ଭକତ ଦାସ ଯେ। ଛାର ଦେହକୁ ମନ ନ ଯା ବିଶ୍ୱାସ, ଛାର ଦୁର୍ବୁଦ୍ଧି କହେ ଭକତ ଦାସ ଯେ। କହଇ ମନ ଆରେ ମୋବଲ କର, କହଇ ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, କି ଘେନି ଯିବୁ ତୋର ଛୁଟିଲେ ଘଟରେ। ଶ୍ରୋତା ବନ୍ଧୁ, ଆମେ ଆଜି ଶୁଣୁଥିଲେ ପ୍ରାଚୀନ କବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ ମନବୋଧ ଚଉତିଶା। ମନକୁ କିଭଳି ସତ୍ ମାର୍ଗରେ ଆମେ ନେଇପାରିବା, କି ପ୍ରକାର ବିଚାର, କି ପ୍ରକାର ଚିନ୍ତନ କରି ଆମର ପ୍ରାତ୍ୟହିକ ଜୀବନକୁ ଆମେ ଆଗକୁ ନେବା, ଗତିଶୀଳ ହେବା, ଏକୁ ନେଇ ଏକ ସୁନ୍ଦର ଦାର୍ଶନିକ କବିତା ଆମେ ଶୁଣିଲେ। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।